मिनिट रे ଶୋଇଛନ୍ତି। ଆଜିର କାର୍ଯ୍ୟକ୍ରମ ଏତିକି। ପଣ୍ଡିତ ମହାଶୟ ଆସିଲେ ୟାର ବିଚାର ହବ। ଶୁଣିବେ ଟିକେ କାହିଁକି ଭାଇ ଭଗତୀ କୁହ। ଗରାଖ ହେଲେ ଈଶ୍ୱର। ଗରାଖ କଥା ଶୁଣିବା ପାଇଁ ପଣ୍ଡିତ ପାଖରେ 25 ବର୍ଷ ହେଲା ମୁଁ ଚାକିରି କରିଛି। କଣ କରିବା କଥା କୁହ, ମୁଁ ଲିଷ୍ଟ କରେ। ଆଜ୍ଞା ବହୁତ ଦୂରରୁ ପଚାରି ପଚାରି ଆସିଛୁ। ପଣ୍ଡିତ ଆଜ୍ଞା ଘରେ ଅଛନ୍ତି? ବାଜା ଲଗାଉଛି ଆଉ କଥାବାର୍ତ୍ତା କହୁନାହାନ୍ତି ଯେ କୋଉ କାମରେ ଆଇଲା କୁହ, ସେ କାମ କୁହ, ମୁଁ ଲିଷ୍ଟ କରିବି। ତାପରେ ପଣ୍ଡିତ ସାଙ୍ଗରେ ଦେଖା କରିଦେବି। କଣ ଜାତକ ଦେଖେଇବ? ନାଇଁ ଆଜ୍ଞା। ଆଉ ମାଟି ପରୀକ୍ଷା କରିବ? ନାଇଁ ଆଜ୍ଞା। ଆଉ କଣ ଯଜ୍ଞ ଭୋଗ କରିବ ନା ହାତ କଥା ଖେଳିବ ନା ପିଲାପିଲି କଥା ବୁଝିବ? ନାଇଁ ଆଜ୍ଞା ସେ କଥା ବି ନୁହଁ। ଆଉ କଣ ଛେନା ଗୁଡ ପାଇଁ ଆଇଛ? କଥା କଣ ଆଜ୍ଞା? ଆମେ ବି ସ୍ୱାମୀ ସ୍ତ୍ରୀ। କଣଟେ ସ୍ୱାମୀ ସ୍ତ୍ରୀ? ଆଜ୍ଞା। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ? ଭାଗିସ୍ ପାଚେ ତମ ଭାଗିସ୍ ସ୍ୱାମୀ ସ୍ତ୍ରୀ ଆଗେ ମୁଁ ଟିକେ ଭଲ କରି ଦେଖି ସାରେ। ତମେ ସ୍ୱାମୀ ସ୍ତ୍ରୀ? ହଁ ଆଜ୍ଞା ଆପଣଙ୍କ ଅନୁମାନ ଏକଦମ ଠିକ କଥା। କଣ କି ଗତକାଲି ଆମେ ଗାଁରେ ବାହା ହେଇ ଗାଁ ଛାଡି ସହରକୁ ପଳେଇ ଆସିଛୁ। ଆଉ ଏଇ ପାଖ ବଜାରରେ ଖବର ପାଇଲେ ପଣ୍ଡିତଙ୍କର ଘର ଫାଙ୍କା ଅଛି। ଆମେ ସେଠି ଘର ଭଡ଼ା ନେଇ କିଛି ଦିନ ପାଇଁ ରହିବୁ। ଆଉ ପଣ୍ଡିତଙ୍କ ହାତରେ ଆମ ଚତୁର୍ଥୀ ପିଣ୍ଡ ବି ପକେଇବୁ ଆଜ୍ଞା। ତୋ ନାଁ କଣ? ମୋ ନାଁ ଜଗା। ତୋ ନାଁ ଜଗା? ତୋ ନାଁ ତୁଳସୀ। ତୋ ନାଁ ଜଗା, ତୋ ନାଁ ତୁଳସୀ। ଇଆଡେ କୁଆଡେ? ତମେ ଦି ଜଣ ତ ବଡ ଦେଳ ରହିବା କଥା। ଆଚ୍ଛା ଗାଁ ଛାଡି ସହରକୁ ଭାଗିସ୍ କାରଣ କଣ? ହଁ ଆଜ୍ଞା ଗାଁରେ ସେମିତି ଗୋଟେ ପରିସ୍ଥିତି ଉପୁଜିଲା ଯୋଉଥିପାଇଁ ଆମେ ଗାଁ ଛାଡିବାକୁ ବାଧ୍ୟ ହେଲୁ। ଗାଁ କଣ ଗାଁ ପରିସ୍ଥିତି ଗାଁ ପୁରା ବେକାର। ତୁ ମିଛ କଥା କହୁଛୁ? ନାଇଁ ଆଜ୍ଞା। ନା ଧରା ପଡିଗଲୁଣି। ଇଏ ଝିଅଟା ଗୋଟେ ବଡ ଲୋକ ଝିଅ। ନହେଲେ ତୋ ଜାତି ଅଲଗା ହେଇଛି। ତା ବାପ ଭାଇ ତୋ ସହିତ ବାହା ହେବାକୁ ରାଜି ହେଉନାହାନ୍ତି। ମତେ ଗୋଟେ କଥା କହିଲୁ, ଗାଁ ଛାଡି ସହରକୁ ଭାଗିସ୍ ହେବାର ତମେ ଘର ଭଡ଼ା କଣ ପାଇଁ ଖୋଜୁଛ? କଥା କଣ ଆଜ୍ଞା? ଆମେ କିଛି ଦିନ ରହିବୁ। ତମର ଘର ନାହିଁ? ନାଇଁ ଆଜ୍ଞା। ଆଉ ଯଦି ଘର ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କଲନି କାହିଁକି? ଆଉ ଯଦି ମିଳିଲାନି ତା ବ୍ଲକ୍ ଯାଇ ଭିଡ଼ିଓକୁ ଦେଖା କଲନି କାହିଁକି? ଆଉ ତ ବେକାର ଗାମୁଛା ପକେଇଲନି କାହିଁକି? ହେ ଭାଇ ହେ ମୁଁ ତମକୁ ହାତ ଯୋଡୁଛି। କାହିଁକି ତମେ ଇଆଡୁ ସିଆଡୁ ପ୍ରଶ୍ନ କରି ମୋ ମୁଣ୍ଡ ଖରାପ କରିଦିଅନି। ତମର କି ମୁଣ୍ଡ? ଦେଶୀ ମୁଣ୍ଡ? ବିଦେଶୀ ମୁଣ୍ଡ ନା ଚାଇନା ମୁଣ୍ଡ? ମୁଣ୍ଡ କଣ ତମ ଖରାପ ହଉଛି? ମୁଁ ତ ପ୍ରଶ୍ନ ପଚାରୁଛି ମୁଣ୍ଡ ପାଇଁ ଖରାପ ହେଇଯାଉଛି। ଏମାନେ କିଏ? ଗାଁରୁ ଭାଗିସ୍, ଗାଁରୁ ସହରକୁ ଭାଗିସ୍। ନୂଆ ନୂଆ ବାହା ହେଇଛନ୍ତି, ଘର ଭଡ଼ା କରୁଛନ୍ତି, ଘର ଭଡ଼ା ରହିବେ। ଆପଣ ଏକାଥରେ ଚତୁର୍ଥୀ କର୍ମ କରିବେ। ପ୍ରଣାମ ପଣ୍ଡିତ। ଯଶସ୍ୱୀ ଭବ, ଆଜ୍ଞା ବହୁତ ବଡ଼ ଅସୁବିଧାରେ ପଡ଼ି ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣ ହେଲେ ବ୍ରାହ୍ମଣ ଶାସନର ପୁରୋଧା, ମହାନ ପଣ୍ଡିତ, ଶାସ୍ତ୍ର ବିଶାରଦ। ଆପଣଙ୍କ ହାତରେ ଯେଉଁମାନେ ଚତୁର୍ଥୀ ପିଣ୍ଡ ପକାନ୍ତି ତାଙ୍କ ଦାମ୍ପତ୍ୟ ଜୀବନ ଶୁଭମୟ ହେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଜୀବନ ମଙ୍ଗଳମୟ ହେଇଥାଏ। ସେଇଥିପାଇଁ କହୁଛୁ ଆଜ୍ଞା, ଆପଣଙ୍କର ଭଡ଼ା ଘର କିଛି ଦିନ ଆମକୁ ରହିବାକୁ ଦିଅନ୍ତୁ। ଆଗାମୀ ତିଥିରେ ଆମର ଚତୁର୍ଥୀ କର୍ମ ସାରି ଆମକୁ ଆଶୀର୍ବାଦ କରିବେ। ମନା କରନ୍ତୁନି ଆଜ୍ଞା। ବିପଦ ବେଳେ ସାହାଯ୍ୟ କରିବା ପ୍ରକୃତ ମଣିଷ। ଯା ଏମାନଙ୍କୁ ନେଇଯା ଘର ପଛପଟ ରୁମ୍ ସବୁ ଦେଖେଇ ଯା। ଓ ଭାଗିସ୍ ପାଟିଆ ଆଧାର କାର୍ଡ ଦେଖେଇଲ। ଆଧାର କାର୍ଡ ଆଧାର କାର୍ଡ ନାହିଁ? କଣ କୁଆଡେ ଗାଁ ଛାଡି ସହରକୁ ଭାଗିସ୍ ଗଲି? ଜେଜେ ଆଜିକାଲି ଦୁନିଆରେ ହଠାତ୍ କାହାକୁ ବିଶ୍ୱାସ କରିବାଟା ଠିକ ନୁହଁ। ବିଶ୍ୱାସ ଉଠିଗଲାଣି। ବିଶ୍ୱାସ କଣ କରିବ? ଆଉ ମହାପ୍ରସାଦ ଦେଇ ହାତରେ ଧର ମା ଧର ବାପା ଡାକିଲେ ଟିକେ ତୁଣ୍ଡ କହିଲେ ପଛ ଭାଇ ଏମିତି ମାରିବେ। ଛାଡ଼ ତମ ଆଧାର କାର୍ଡ ଦାও। ଆରେ ଆଧାର କାର୍ଡ ଭଉଣୀ, ନଈସରେ ଭାସି ଯାଉଥିବା ପିମ୍ପୁଡ଼ିଟାକୁ ଯେତେବେଳେ ଗଛ ଡାଳର ପତ୍ରଟିଏ ପକେଇ ଟିକି ଚଢ଼େଇର ଜୀବନ ବଞ୍ଚେଇଥିଲା, ଠିକ୍ ସେମିତି ଶିକାରୀ ଗୋଡ଼କୁ କାମୁଡ଼ି ଟିକି ଚଢ଼େଇର ଜୀବନଟି ମଧ୍ୟ ପିମ୍ପୁଡ଼ି ବଞ୍ଚେଇଥିଲା। ଏତିକି ଭଉଣୀ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ଋଣ ଜମାରେ ଶୁଝିପାରିବି। କଣ କଣ ହେଇଛି କହୁନ? କଣ ତାଙ୍କ ପାଇଁ କଣ ସେ କଣ ଘରେ ମୁହୂର୍ତ୍ତ? ଏ ଘରେ ମୁହୂର୍ତ୍ତ ମିଳିଲେ ପଣ୍ଡିତ କହିଲେଣି ମାନେ ତମେ ଘରେ ରହିବ, ଭଡ଼ା ରହିବ, ତମର ଚତୁର୍ଥୀ କର୍ମ। ଆଉ ଭୋଜି ଭାତ ଗୋଟେ ଟଙ୍କା ଅଛି ନା? ଟଙ୍କା ନାହିଁ, ଆଧାର କାର୍ଡ ନାହିଁ। ହଉ ଠିକ ହେଲା, ଭୋଜି ଭାତ ନହେଲେ ନାହିଁ।
ଇଏ ପଣ୍ଡାକୁ ଡରଦାର ଅଣ୍ଡା ଖୋଇଦବ ଆଚ୍ଛା ରେଡି ଆସ ଯା, ଯା। ଆରେ ଯା ଯା ବାବା ଯା। କହିବି ମୁଁ ଜାଣିବି ପାରୁନି। ଆଚ୍ଛା ନାତୁଣୀ ବୋଉ ଜେଜେ ସିଦ୍ଧାର୍ଥ କ'ଣ କାଲିରୁ ଥାନାରୁ ଘରକୁ ଫେରିନି? ଜେଜେ ମୋତେ ତାଙ୍କ କଥା କାଇଁ ପଚାରୁଛ କହିଲ? ତାଙ୍କ ବିଷୟରେ ମୁଁ କିଛି କହିପାରିବିନି। ମୋତେ କ'ଣ ପାଇଁ ପଚାରୁଛ? ଆରେ ତୋତେ ପଚାରିବିନି ଆଉ କାହାକୁ ପଚାରିବି? ତୋତେ ମୋ ନାତୁଣୀ ବୋହୂ କରି ଆଣିବା ଦିନଠାରୁ ମୋ ନାତି ଦାୟିତ୍ୱ